ଓଡ଼ିଶା ଟେଣ୍ଟ ହାଉସେସ୍ ତରଫରୁ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏ ପ୍ରତିବାଦ ଆପଣମାନେ ଦେଖିପାରୁଥିବେ। ସେମାନେ ସେମାନଙ୍କର ଦାବି ସରକାରଙ୍କ ପାଖରେ ରଖୁଛନ୍ତି କି ତାଙ୍କ ଦାବି ପୂରଣ କରାଯାଉ। ତାଙ୍କ ଦାବି କ'ଣ ଅଛି ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଟେଣ୍ଟ ହାଉସେସ୍ର ମାଲିକମାନେ ଅଛନ୍ତି, ଟେଣ୍ଟ ହାଉସେସ୍ର ଯେଉଁମାନେ ପ୍ରତିବାଦ କରୁଛନ୍ତି ସେମାନେ ଅଛନ୍ତି, ତାଙ୍କ ସହିତ ମୁଁ ଆଲୋଚନା କରିବାକୁ ଚେଷ୍ଟା କରିବି। ଆପଣଙ୍କର ଆଜି ପ୍ରତିବାଦ କ'ଣ ପାଇଁ? ଆମ ଜୀବନ ଜୀବିକା ଉପରେ ନିର୍ଭର କରୁଛୁ। ଆମର ତ ଦେଢ଼ ବର୍ଷ ହେଲା ଦୋକାନ ବନ୍ଦ କରିଦେଲେ, ପୁରା ଟୋଟାଲ ବନ୍ଦ କଲେ। ତେବେ ଏଇଠି ଆପଣଙ୍କ ପାଖରୁ ଗୋଟେ କଥା ଜାଣିବାକୁ ଚାହିଁବି, ସରକାର ଏସ୍ଓପି କରୁଛନ୍ତି, COVID-19 ଗାଇଡ଼ଲାଇନ୍ସକୁ ଦେଖିକିରି ସରକାର ଏସ୍ଓପି କରୁଛନ୍ତି, ତେଣୁକରି ଯଦି ଇଭେଣ୍ଟ ହୁଏ ତାହେଲେ ତ ଟେଣ୍ଟ ହାଉସେସ୍ କିଛି କାର୍ଯ୍ୟରତ ରହିବ ନିହାତି ରହିବା ଦରକାର। ଆପଣ କ'ଣ କହିବାକୁ ଚାହୁଁଛନ୍ତି? 25 ଲକ୍ଷରେ କି ଇଭେଣ୍ଟ ହେଇପାରିବ? ଏହା କି ସମ୍ଭବ? ତାହେଲେ ଆପଣ କ'ଣ କହିବେ? ଆପଣ ପଲିଟିକାଲ ଯେଉଁ ମିଟିଂ ସେ ନେତାମାନେ କରୁଛନ୍ତି, ସେ 25 ଲକ୍ଷ ହେଉଛି କି ଯାଉନି? ତେଣୁ ଯେ 25 ଲକ୍ଷ ସେଠି ନ ହେଇପାରୁଛି, ମୋ ସାଧାରଣ ବାହାଘର ମୋ ଝିଅର ହେବ କି ମୋ ପୁଅର ହେବ କି ବନ୍ଧୁବାନ୍ଧବ କାହାର ହେବ, 25 ଲକ୍ଷ ଏହା କି ସମ୍ଭବ? ଏ ବାହାଘର ଠେଲା ଗାଡ଼ି ପରମିଶନ ମିଳିଲା, ସେ ପତ୍ର କ'ଣ ଖୁଆଇପାରିବ? ଦେଖୁଥିବେ ଆପଣ ତାଙ୍କର ଯାହା ପ୍ରତିବାଦ ଅଛି କି ସରକାର ତାଙ୍କ ଦାବି ମାନି ନିଅନ୍ତୁ। ଯେଉଁ ପ୍ରକାର ଇଭେଣ୍ଟ କାର୍ଯ୍ୟକ୍ରମରେ ଏସ୍ଓପି ଜାରି କରାଯାଇଛି, ସାଧାରଣ ଯେଉଁ ଇଭେଣ୍ଟ ହୁଏ ସେଥିରେ ନିର୍ଦ୍ଦିଷ୍ଟ ଭାବେ କିଛି ଲୋକଙ୍କୁ ଅନୁମତି ଥାଏ, ତେବେ ଏ ବିଷୟରେ ଆଲୋଚନା କରିବା। ଆପଣଙ୍କର ଆଜି ପ୍ରତିବାଦ କ'ଣ ପାଇଁ? ଆମର ଆଜିର ପ୍ରତିବାଦ, ଆମର ସରକାରଙ୍କର 25 ଜଣିଆ ଯେଉଁ ନିୟମ ତାକୁ 300 ଲୋକଙ୍କୁ ସେ ବଢ଼େଇକିରି ଯଦି କରନ୍ତେ, ତେଣୁକରି ଆମେ ବହୁତ ଉପକୃତ ହୁଅନ୍ତୁ। 25 ଲୋକଙ୍କର ଆଜ୍ଞା ଜୀବିକା ବଞ୍ଚିବା ବହୁତ କଷ୍ଟ। ଆପଣ କହୁଛନ୍ତି କ'ଣ COVID-19 ସମୟରେ ସରକାର ଗୋଟେ ଏସ୍ଓପି ଆଣନ୍ତୁ, ଯେଉଁ ଏସ୍ଓପିରେ କି ଅନେକ ଲୋକ ଯୋଗ ଦେଇପାରିବେ, ଟେଣ୍ଟ ହାଉସେସ୍ର ମାଲିକମାନେ ମଧ୍ୟ ସେ ଜାଗାରେ ତାଙ୍କ ଇଭେଣ୍ଟକୁ କରିପାରିବେ? ଦେଖନ୍ତୁ, ସରକାରଙ୍କ ନିୟମ ଯାହା ଗତ 2 ବର୍ଷରେ ରହିଛି ତା ସାରା ଓଡ଼ିଶାର ସମସ୍ତ ଟେଣ୍ଟ ଆସୋସିଏସନ୍ର ସମସ୍ତ ଭାଇମାନେ ସେ ନିୟମକୁ 2 ବର୍ଷ ହେଲା ମାନି କିରି ଚାଲିଛନ୍ତି। ଦାବି ଆମର ସରକାର ବର୍ତ୍ତମାନ ଯେଉଁ 25 ଲୋକଙ୍କର ଯେଉଁ ନିୟମଟି ରଖିଛନ୍ତି ତାକୁ ଖୋଲିକିରି ସେ 300 ଲୋକଙ୍କର କଲେ, ସବୁ ଟେଣ୍ଟ ଭାଇ ଆମ ପାଖରେ ଚଳୁଥିବା ସମସ୍ତ କର୍ମଚାରୀ, ଫୁଲବାଲା ଦେଖନ୍ତୁ ଆଜ୍ଞା, କ୍ୟାଟରିଂ ବାଲା, ଫୁଲବାଲା, ତାପରେ ନିଶ୍ଚିତ ଆପଣ ଦେଖୁଥିଲେ ମଧ୍ୟ ଯେଉଁମାନେ ଆନ୍ଦୋଳନରେ କାର୍ଯ୍ୟରତ ଅଛନ୍ତି, ଯେଉଁମାନେ ଆନ୍ଦୋଳନରେ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ସେଇ କଥା କହୁଛନ୍ତି, ସରକାର ତାଙ୍କ ଦାବିକୁ ମାନି ନିଅନ୍ତୁ। ସରକାର ଜୀବନ ସହିତ ଜୀବିକାକୁ ମଧ୍ୟ ଏଠି ଗୁରୁତ୍ୱ ଦେବାର ଅଛି ବୋଲି ତାଙ୍କର ଯାହା ରହିଛି କଥା। ତେବେ ମୁଁ କ୍ୟାମେରାମ୍ୟାନ୍କୁ କହିବି ଦେଖାଇବେ ଯେ ଅଭିନବ ଉପାୟରେ ଆପଣମାନେ ଦେଖୁଥିବେ ତାଙ୍କ ଟେଣ୍ଟ ହାଉସେସ୍ର ଯେଉଁ ଇକ୍ୱିପମେଣ୍ଟସ୍ ଅଛି, ସବୁ ଇକ୍ୱିପମେଣ୍ଟକୁ ନେଇ ସେ ଆଜି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଧାରଣା ଦେଇଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ସରକାରଙ୍କୁ କହୁଛନ୍ତି କି ଦୀର୍ଘ 2 ବର୍ଷ ଭିତରେ ସେମାନଙ୍କ ଜୀବିକା ବହୁତ ବ୍ୟାଘାତପ୍ରାପ୍ତ ହେଲାଣି, ଜୀବନ ସହିତ ସରକାର ଏଇଠି ମଧ୍ୟ ଗୋଟେ ଜୀବିକାକୁ ନିର୍ଦ୍ଦିଷ୍ଟ ଭାବେ ଦେଖିବାର ଅଛି। ତେଣୁକରି ତାଙ୍କର ଆଜି ଯେଉଁ ପ୍ରତିବାଦ, ସରକାର ତାଙ୍କ ନିୟମକୁ ମାନି ନିଅନ୍ତୁ। ଯେଉଁ ଜାଗାରେ ଇଭେଣ୍ଟ କରାଯାଉଛି ପାଖାପାଖି ଯଦି 25 ଲୋକକୁ ନେଇ ଇଭେଣ୍ଟ କରାଯାଉଛି, ତାହେଲେ ସେ ଜାଗାରେ ଏସ୍ଓପି ସୃଷ୍ଟି କରାଯାଉ, ସବୁ ନିୟମ ସେମାନେ ମଧ୍ୟ ମାନିବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ସରକାର ଏଇଠି ତାଙ୍କ ପାଇଁ ମଧ୍ୟ ଗୋଟେ ଏସ୍ଓପି ଆଣିବା ଦରକାର। ସେମାନଙ୍କ ଯେଉଁ ଜୀବନ ସହିତ ଜୀବିକାକୁ ଗୁରୁତ୍ୱ ଦେବା କଥା ଉଠୁଛି, ତାହେଲେ ସେମାନେ ମଧ୍ୟ ତାଙ୍କ ଜୀବିକାକୁ ନେଇ ବଞ୍ଚୁଛନ୍ତି। ତେଣୁକରି ତାଙ୍କ ଜୀବିକା ପାଇଁ ସରକାର ଇଭେଣ୍ଟ କରିବା ପାଇଁ ପରମିଶନ ଦିଅନ୍ତୁ, ଯେଉଁଥିରେ କି ଯେଉଁ ଟେଣ୍ଟ ହାଉସେସ୍ର ମାଲିକମାନେ ଅଛନ୍ତି, ଟେଣ୍ଟ ହାଉସେସ୍ର କର୍ମଚାରୀମାନେ ଅଛନ୍ତି, ସେମାନଙ୍କ ଜୀବିକା ବଞ୍ଚିପାରିବ। ମାଷ୍ଟର କ୍ୟାଣ୍ଟିନ୍ ନାରାୟଣ ଚତୁର୍ଥୀ ବୋର୍ଡ଼ ଭିଓକୁ।